ପୋଲିସ ଧରିଲେ ମାରିଲେ ନେଲେ କିଛି ହେବ ନାହିଁ, ମାତ୍ର 10 ଟଙ୍କାରୁ 50 ଟଙ୍କା ଜୋରିମାନା ଆଉ 3 ମାସ ଜେଲ୍। ଜୟ ଶ୍ରୀରାମ, ଜୟ ଗୋମାତା। ଆଜି ପୁଣି ଗୋଟେ ଗୋସେବକ ଗୋରକ୍ଷକକୁ ଗୁଳି କରାଯାଇଛି। ଏ ଗୋ ତସ୍କରମାନେ ଗୁଳି କରିଛନ୍ତି ସେ ଲୋକକୁ। ମୁଁ ଆଜି ଆମ ଓଡ଼ିଶାରେ ଯେଉଁ ଗୋଚାଳନ ହେଉଛି କି ଗୋ ତସ୍କରୀମାନେ ଗୋଚାଳନ କରୁଛନ୍ତି, ଆଜି ମୁଁ ଏମିତି ଗୋଟେ ସତ କଥା କହିବାକୁ ଯାଉଛି ଯେଉଁଟାକି ସାମାନ୍ୟ କେହି ବି ଜାଣିନଥିବେ ଏ ବିଷୟରେ। କେବଳ କେନ୍ଦ୍ରାପଡ଼ାର ଅକ୍ଷୟ ଭାଇ ନୁହେଁ, ଆ ପୂର୍ବରୁ କେଉଁଝରର ମଧ୍ୟ ଆକାଶ ଭାଇ ରାଜ ଭାଇଙ୍କୁ ଗୋ ତସ୍କରୀମାନେ ଗାଡ଼ି ଚଢ଼େଇ ଦେଇଥିଲେ। ତା ପୂର୍ବରୁ ଭଦ୍ରକରେ ଯେ ସନ୍ତୋଷ ଭାଇ ତାଙ୍କୁ ପିଟି ପିଟି ମାରି ଦେଇଥିଲେ। କ'ଣ ପାଇଁ? କାହିଁକିନା ସେମାନେ ଜଣେ ଜଣେ ହେଲେ କଟ୍ଟର ଗୋ ସେବକ, ଗୋ ରକ୍ଷକ। ଏବେ ରିସେଣ୍ଟଲି ଜଗତସିଂହପୁରର ଯେଉଁ ବାଲିକୁଦା ଅଞ୍ଚଳରେ ଟପ୍ ଟପ୍ ଗୋମାଂସ ଜବତ ହେଇଥିଲା, ଯେଉଁଟାକି ବଜରଙ୍ଗ ଦଳ ଭାଇମାନେ ଯାଇକି ଜବତ କରିଥିଲେ। ତା ପୂର୍ବରୁ ମଧ୍ୟ ଭଦ୍ରକରେ ହେଇଛି, ବାଲେଶ୍ୱରରେ ହେଇଛି, ଖୋର୍ଦ୍ଧାରେ ମଧ୍ୟ ଏସବୁ ଜିନିଷ ହେଇଛି। ଏସବୁ ଜିନିଷ କ'ଣ ପାଇଁ ହେଉଛି? ଆଉ ଆମେମାନେ ସମସ୍ତେ ମଧ୍ୟ ଏଇସବୁ ଜିନିଷ ଦେଖୁଛେ, କେଉଁ ଟାଇପ୍ର ପିକଅପ୍ରେ, ବସ୍ରେ, ଟ୍ରକ୍ରେ, ଟାଟା ଏସିରେ ଏସବୁ ଜିନିଷ ଗୋଚାଳନ କରାଯାଉଛି। ଆଉ ଏସବୁ ଜିନିଷ କ'ଣ ପାଇଁ ହେଉଛି ଆପଣମାନେ ଜାଣିଛନ୍ତି? ଢିଲା ଆଇନ ଆଉ ଢିଲା ପ୍ରଶାସନ। ଆଉ ଯେତେବେଳେ ଏ ଗୋସେବକ ଭାଇମାନେ ବା ଗୋରକ୍ଷକ ଭାଇମାନେ ନିଜ ଜୀବନକୁ ପାଣି ଛଡ଼େଇକି ଗୋମାତାମାନଙ୍କୁ ରକ୍ଷା କରନ୍ତି ଏ ଜିହାଦୀମାନଙ୍କଠୁ, ଏ ଗୋ ତସ୍କରୀମାନଙ୍କ ଠାରୁ, ଆଉ ଯେତେବେଳେ ନେଇକି ଏସବୁ ଜିନିଷ ପୋଲିସକୁ ହସ୍ତାନ୍ତର କରନ୍ତି, ଆମମାନେ ଘରେ ବସିକି ଦେଖିକି ଏଇଆ ଭାବିନୁ ଯେ କି ହଁ ପୋଲିସ ଧରିଦେଲା, ସବୁକିଛି ଠିକ୍ ହେଇଗଲା, ସବୁକିଛି ଭଲ ଭଲ ହେଇଗଲା। କିନ୍ତୁ ନାହିଁ, ଏଠି କିଛି ଲେନଦେନ ନାହିଁ। ପୋଲିସ ଧରିଲେ ମାରିଲେ କିଛି ହେବନି, ବାସ୍ 10 ଟଙ୍କାରୁ 50 ଟଙ୍କା ହେଉଛି ଜୋରିମାନା ଆଉ 3 ମାସ ଜେଲ୍। କାହିଁକି ନା ସେମିତି କିଛି କଡ଼ା ଆଇନ ନାହିଁ ଓଡ଼ିଶାରେ। ପ୍ରିଭେନ୍ସନ୍ ଅଫ୍ କାଉ ସ୍ଲଟର ଆକ୍ଟରେ 1960 ମସିହାରେ ଯେଉଁ ଆଇନଟା ଲାଗୁ ହେଇଥିଲା, ଯେଉଁଟାକି ଏହା ମଧ୍ୟ ଲେଖା ହେଇଛି ଯେ କି ଗୋମାତାଙ୍କୁ କେହି ମଧ୍ୟ ଚାଲାଣ କରିପାରିବେ ନାହିଁ କି ଗୋମାତାଙ୍କୁ କେହି ମଧ୍ୟ କାଟିପାରିବେନି। କିନ୍ତୁ ଏ ଜିହାଦୀ ଗୋ ତସ୍କରୀମାନେ ତ ଏସବୁ ଜିନିଷକୁ ମାନନ୍ତିନି, ଏ ଆଇନ ଫାଇନ କିଛି ମାନିବେନି। ଏମାନେ ଗୋମାତାଙ୍କୁ କାଟୁଛନ୍ତି ହଜାର ହଜାର ଭାବରେ, ଡେଲି ଡେଲି ଭାବରେ ଗୋଚାଲାଣ ହେଉଛି। ଆଉ ଆ ଉପରେ ଆମ ଓଡ଼ିଶାରେ ଦଣ୍ଡବିଧାନ କିଛି ଜାଣିଛନ୍ତି? ଆଉ ଉପରେ ଗୋ ଚାଲାଣ ଯେଉଁମାନେ କରୁଛନ୍ତି ବା ଗୋମାତାଙ୍କୁ ଯେଉଁମାନେ କାଟୁଛନ୍ତି, ତାଙ୍କ ଦଣ୍ଡବିଧାନ ହେଉଛି ମାତ୍ର 1000 ଟଙ୍କା ଆଉ ମାତ୍ର 2 ବର୍ଷ ଜେଲ୍। ଆଉ ଲୋକ ତ ସେମାନେ ତ 15 ଦିନ ବେଲ୍ ପାଇକି ପଳେଇ ଆସୁଛନ୍ତି, ପୁଣି ଆସିକି ପୁଣି ସେଇ କାମ କରୁଛନ୍ତି। ଏଇ ଯେଉଁ ହଜାର ହଜାର ଗୋ ଚାଲାଣ କଲାବେଳେ ଗୋ ଚାଲାଣକାରୀମାନଙ୍କୁ ତାଙ୍କ ପାଇଁ ଦଣ୍ଡବିଧାନ ଆପଣମାନେ ଜାଣିଛନ୍ତି? ଜାଣିଲେ ହସିବେ। ସେଇ 1960 ମସିହା ପ୍ରିଭେନ୍ସନ୍ ଅଫ୍ 1960 ମସିହାରେ ବେଳେ କ୍ରୁଏଲ୍ଟି ଅଫ୍ ଆନିମାଲ୍ ଆକ୍ଟ, ଯେଉଁଟାକି ସେକ୍ସନ୍ 11ରେ ଏହା ଲେଖା ହେଇଯାଇଛି, ତାଙ୍କ ପାଇଁ ସେମାନଙ୍କ ଜୋରିମାନା ଦଣ୍ଡବିଧାନ ହେଉଛି 10 ଟଙ୍କାରୁ ମାତ୍ର 50 ଟଙ୍କା, ଆଉ ହେଉଛି 2ରୁ 3 ମାସ ମାତ୍ର ଜେଲ୍। ଆଉ ସେମାନେ 2 ଦିନରୁ 3 ଦିନ ଭିତରେ ପଳେଇ ଆସୁଛନ୍ତି। ଆଜିକା ଡେଟ୍ରେ ଓଡ଼ିଶାରେ ନୂତନ ଆଉ କଠୋର ଆଇନର ଆବଶ୍ୟକତା ପଡ଼ୁଛି। ବର୍ତ୍ତମାନର ଏ ବିଜେପି ସରକାର ହେଉଛି ରାମାୟଣର ସୁଗ୍ରୀବଙ୍କ ଭଳି। ଯେମିତିକି ରାମାୟଣରେ ସୁଗ୍ରୀବ ଯେତେବେଳେ ବାଳିବଧ ପରେ ଯେଉଁ ସୀତାମାତାଙ୍କୁ ଅନୁସନ୍ଧାନ କରିବା ବଦଳରେ ମୂଳ ଉଦ୍ଦେଶ୍ୟ ଯେଉଁଟା ଥିଲା ସେଇଟାକୁ ଛାଡ଼ି ଦେଇକି ନିଜ ରାଜଭୋଗ ବିଳାସରେ ନିପୁଣ ହୋଇପଡ଼ିଥିଲେ, ସେଇଭଳି ବିଜେପି ସରକାର ହିନ୍ଦୁମାନଙ୍କ ବଳରେ ଭୋଟ ଜିତିକିରି ବର୍ତ୍ତମାନ ହେଉଛି ହିନ୍ଦୁମାନଙ୍କୁ ରକ୍ଷା କରିବା ଜାଗାରେ ଏସବୁ ଜିନିଷ କରୁଛି। ମୋର ପ୍ରତିଟି ଓଡ଼ିଶାବାସୀଙ୍କୁ ଏତିକି ଅନୁରୋଧ, ସରକାରଙ୍କ ପାଖରେ ପ୍ରତିଟି ଓଡ଼ିଶାବାସୀ ଏତିକି ଦାବି ରଖିବା ନିହାତି ଦରକାର ଯେ କି ଓଡ଼ିଶାରେ ଗୋ ସୁରକ୍ଷା ଆଇନ କରାଯାଉ, ନୂଆ ଆଇନ ପ୍ରଣୟନ ସୃଷ୍ଟି କରାଯାଉ। ଆଉ ବାକି ବାଂଲାଦେଶୀ ଜିହାଦୀ ତ ଯାହା କରୁଛନ୍ତି କରୁଛନ୍ତି, ସେସବୁ ଜିନିଷ ନ କହିଲେ ଭଲ। ଆମ ଓଡ଼ିଶାକୁ ଏବେ ବର୍ତ୍ତମାନ ଗୋ ସୁରକ୍ଷା ଆଇନର ନିହାତି ଆବଶ୍ୟକତା ପଡ଼ିଛି। ସେସବୁ ଜିନିଷ ବହୁତ ଜଲ୍ଦିରୁ ଜଲ୍ଦି ନିହାତି କରିବାକୁ ପଡ଼ିବ। ଆଉ ସେଇ ବିଜେପି ସରକାରକୁ ଏତିକି ମନେ ପକାଇ ଦେବାକୁ ପଡ଼ିବ ଯେ କି ସିଏ ଆମ ଓଡ଼ିଶାକୁ କେଉଁ କାମ ପାଇଁ ଆସିଥିଲେ ଆଉ ସେ ବର୍ତ୍ତମାନ କରୁଛନ୍ତି କ'ଣ। ଜୟ ଶ୍ରୀରାମ, ଜୟ ଗୋମାତା।